ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ପାଗଟି ଟିକେ ବର୍ଷାଳିଆ ପାଗ ଅଛି, ତ ସେଥିପାଇଁ କିଛି କ୍ରିସ୍ପି ଖାଇବାକୁ ଇଚ୍ଛା ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ବାର ବି ଭଲ ଥିଲା, ସେଥିପାଇଁ ମୁଁ ଅଣ୍ଡା ଚପ୍ ବନେଇଛି। ଆପଣମାନଙ୍କୁ ମୋ ରେସିପି ନିଶ୍ଚୟ ଭଲ ଲାଗିବ। ଆଉ ଏ ରେସିପିଟି ସବୁଠାରୁ ସୁବିଧା ଓ ସୁନ୍ଦର ଓ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚୟ ଏମିତି ଥରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ମୋର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଅଣ୍ଡା ଚପ୍ ବନେଇବା ଷ୍ଟାର୍ଟ କରିନେବା। ସାଙ୍ଗମାନେ, ବିଲକୁଲ ବି ଭିଡ଼ିଓ ମିସ୍ କରିବେନି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ହଁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଓ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ରେସିପିଟି ବନେଇବା ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ତିନୋଟି ମାତ୍ର ଅଣ୍ଡା ନେଇଛି, ଯେଉଁଟାକୁ ମୁଁ କାଟିକି ଚପ୍ ବନେଇବି। ତ ତିନୋଟିରୁ ଛଅଟି ହେଇଯିବ ମୋର। ତ ସେଥିପାଇଁ ଦେଖନ୍ତୁ, ମୁଁ ଦୁଇଟି ଆଳୁ ନେଇଛି, ଏମିତି କାଟି ନେଇଛି ଆଳୁକୁ। ତ ଆଳୁକୁ ମୋତେ ପ୍ରଥମେ ସିଝେଇତେ ପଡ଼ିବ, ଅଣ୍ଡା ମଧ୍ୟ ସିଝେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ସେଥିପାଇଁ ପ୍ରେସର କୁକରରେ ଚାରୋଟି ଆଳୁ ଓ ଅଣ୍ଡା ମଧ୍ୟ ସେଥିରେ ନେଇଯାଇଛି। ଦେଖିପାରୁଥିବେ ସାଙ୍ଗମାନେ, ମାତ୍ର ଦୁଇଟି ଆଳୁକୁ ମୁଁ କାଟିକି ନେଇଛି ଆଉ ତିନୋଟି ଅଣ୍ଡା ନେଇଛି। ଦେଖନ୍ତୁ ସାଙ୍ଗମାନେ, ସେଥିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିନେବି, ବାସ୍। ଏବେ ସେଥିରୁ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ମୁଁ ଏମିତି ବସେଇ ନେବି। ସାଙ୍ଗମାନେ, ଗୋଟେ ସିଟି ମାରିବ, ଅଧିକ ସିଟି ମାରିବେନି, ଆଳୁ ପୁରା ସିଝିଯିବ। ଆଉ କମ୍ ସିଟି ମଧ୍ୟ ମାରିବେନି, ଯାହାଫଳରେ କି ଅଣ୍ଡା ଆପଣଙ୍କର ସିଝିବନି। ତ ସେଥିପାଇଁ ଆପଣମାନେ ପ୍ରେସର କୁକରରେ ଗୋଟିଏ ସିଟି ମାରିବେ, ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ଆଳୁ ସିଝି ଯାଇଥିଲା। ମୁଁ ଆଳୁ କାଢ଼ି ନେଇଛି, ଚୋପା ମଧ୍ୟ ଛଡ଼େଇ ନେଇଛି। ଏବେ ସେ ଆଳୁଟାକୁ ମୁଁ ଚକଟି ନେଉଛି। ସାଙ୍ଗମାନେ, ଆପଣ ମଧ୍ୟ ହାତରେ ହାତରେ ଚକଟି ପାରିବେ, ହାତ ମଧ୍ୟ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ସ୍ପୁନ୍ରେ ଦେଖନ୍ତୁ, ମୁଁ ଭଲ ଭାବରେ ଚକୁଡ଼ି ନେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ସେଥିରେ ଏବେ କାଟିଥିବା ପିଆଜ ଆଡ଼୍ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ପିଆଜକୁ ମୁଁ କେତେ ଛୋଟ ଛୋଟ ପିସ୍ କରି କାଟି ନେଇଛି, ପୁରା ଗୁଣ୍ଡି ଗୁଣ୍ଡି କରି ପିଆଜ କାଟି ନେଇଛି। ସାଙ୍ଗମାନେ ଦେଖନ୍ତୁ, ଧଣିଆ ପତ୍ର ବି ମଧ୍ୟ କିଛି କାଟିକି ରଖିଥିଲି, ଧଣିଆ ପତ୍ର ମଧ୍ୟ ସେଥିରେ ମୁଁ ଆଡ଼୍ କରିନେଇଛି। ଆଉ କିଛି କଞ୍ଚା ଲଙ୍କା ମଧ୍ୟ କାଟିଥିଲି, କଞ୍ଚା ଲଙ୍କା ମଧ୍ୟ ସେଥିରେ ମୁଁ ଆଡ଼୍ କରିନେଇଛି। ଆଉ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିନେଇଛି। ତ ସାଙ୍ଗମାନେ, ଆମର ଅଣ୍ଡା ଚପ୍ ଟିକେ କଲର୍ ଆସିବା ପାଇଁ ସେଥିରେ ମୁଁ କାଶ୍ମୀରୀ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିଛି। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଜିରା ଗୁଣ୍ଡ ଆଡ଼୍ କଲି, ତାପରେ ଧଣିଆ ଗୁଣ୍ଡ ମଧ୍ୟ ଆଡ଼୍ କରିନେଇଛି। ବେଶୀ ନୁହେଁ, ଅଧା ଅଧା ସ୍ପୁନ୍ ଧଣିଆ ଗୁଣ୍ଡ ଓ ଅଧା ଅଧା ସ୍ପୁନ୍ ଜିରା ଗୁଣ୍ଡ ମଧ୍ୟ ସେଥିରେ ଆଡ଼୍ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ହୋମ୍ ମେଡ଼୍ ଗରମ ମସଲା ମଧ୍ୟ କିଛି ଆଡ଼୍ କରିଛି। ଆଉ ସାଙ୍ଗମାନେ, ସେଥିରେ ମୁଁ ଅଧା ଚାମଚ ଚାଟ୍ ମସଲା ମଧ୍ୟ ଆଡ଼୍ କରିନେଇଛି। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଅଦା ରସୁଣ ପେଷ୍ଟ ମଧ୍ୟ ଗୋଟେ ସ୍ପୁନ୍ ଆଡ଼୍ କରିଛି। ଅଧିକ ଟିକେ ଅଦା ରସୁଣ ପେଷ୍ଟ ବନେଇଥିଲି ମୁଁ, ମାତ୍ର ଗୋଟେ ସ୍ପୁନ୍ ସେଥିରେ ଆଡ଼୍ କରିଛି। ଆଉ ସାଙ୍ଗମାନେ, ମୁଁ ସେଥିରେ ଏମିତି କିଛି ମଇଦା ଆଡ଼୍ କରିନେଇଛି। ବେଶୀ ନୁହେଁ, ଗୋଟେ ସ୍ପୁନ୍ ନହେଲେ ଦେଢ଼ ସ୍ପୁନ୍ ମଇଦା ଆଡ଼୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ସେସବୁକୁ ଟିକେ ଭଲ ଭାବେ ଗୋଳେଇ ନେବି। ଆପଣମାନେ ଏଠି ହାତରେ ମଧ୍ୟ ଗୋଳେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଏଠି ସ୍ପୁନ୍ରେ ଗୋଳାଉଛି। ହାତରେ ଗୋଳିଲେ ବି ଭଲ ହେବ ଆଉ ଅଧିକ ସୁବିଧା ମଧ୍ୟ ହେବ, ଆଉ ଭଲ ଭାବରେ ମସଲା ମଧ୍ୟ ସବୁଆଡ଼େ ମିକ୍ସ ହେଇଯିବ, ମିକ୍ସ ବି ହେଇଯିବ। ସେଥିପାଇଁ ଆପଣମାନେ ହାତରେ ଗୋଳେଇବେ। ମୁଁ ଚାମଚରେ ଗୋଳେଇଥିଲି, ମୋ ମସଲା ଏମିତି ଭଲସେ ମିକ୍ସ ନହେଲା, ତାପରେ ମୁଁ ହାତରେ ମଧ୍ୟ ଗୋଳେଇଛି। ଆପଣମାନେ ଭିଡ଼ିଓରେ ନିଶ୍ଚୟ ଦେଖିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ କପ୍ରେ ମୁଁ ଅଧା କପ୍ ବେସନ ନେଇଯାଇଛି ସାଙ୍ଗମାନେ, ଯେଉଁଟାକି 50 ଗ୍ରାମରେ ହେବ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ଆଡ଼୍ କଲେ। ଆଉ ଟିକେ କଲର୍ ଆସିବା ପାଇଁ ଆମେ ସେଥିରେ କାଶ୍ମୀରୀ ଚିଲି ପାଉଡ଼ର ମଧ୍ୟ ଅଧା ସ୍ପୁନ୍ ଆଡ଼୍ କରିନେଲେ। ଆଉ ଅଦା ରସୁଣ ପେଷ୍ଟ ମଧ୍ୟ ଗୋଟେ ସ୍ପୁନ୍ ଆଡ଼୍ କରିନେଲେ। ତ ସାଙ୍ଗମାନେ, ଏବେ ଆମେ ସେଥିରେ ଟିକେ ପାଣି ଆଡ଼୍ କରି ସେସବୁକୁ ଗୋଳେଇବା। ସାଙ୍ଗମାନେ ମନେ ରଖିଥିବେ, ଆପଣମାନେ ଯେତେବେଳେ ବେସନଟିରେ ବ୍ୟାଟର୍ ବନେଇବେ, ତ ସେତେବେଳେ ଆପଣମାନେ ଅଧିକ ପାଣି ଦେବେ ନାହିଁ କି କମ୍ ପାଣି ଦେବେ ନାହିଁ। ଅଧିକ ପାଣି ଦେଲେ ଅଣ୍ଡା ଚପ୍ରେ ବିଲକୁଲ ବି ବେସନ ଲାଗିବ ନାହିଁ, ସବୁ ଝରି ପଡ଼ିବ। ଆଉ ଯଦି ଆପଣମାନେ ଅଧିକ ପାଣି ଦେଉଛନ୍ତି, ତାହେଲେ ଆପଣଙ୍କର ବେସନ ସର୍ଟ ହେଇଯିବ। ନିଶ୍ଚୟ ଭାବରେ ଆପଣଙ୍କ ବେସନର ଯେଉଁ ବ୍ୟାଟର୍ଟି ବନେଇଥିବେ, ବ୍ୟାଟର୍ଟି ଅଣ୍ଡା ଚପ୍କୁ ପାଇବ ନାହିଁ। ତ ସେଥିପାଇଁ ଆପଣମାନେ ଠିକ୍ ମାପରେ ନେବେ। ଦେଖନ୍ତୁ ସାଙ୍ଗମାନେ, ମୋ ବ୍ୟାଟର୍ଟି ମୁଁ ଠିକ୍ ମାପରେ ନେଇଛି। ମୋର ଟିକେ ଅଧିକ ଟିକେ କାଠୁଆ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଟିକେ ପାଣି ମଧ୍ୟ ସେଥିରେ ଆଡ଼୍ କରିନେଇଛି। ତାପରେ ସେସବୁକୁ ମୁଁ ଏମିତି ଭଲ ଭାବରେ ଗୋଳେଇ ନେଇଛି। ଏବେ ମୋ ବ୍ୟାଟର୍ଟି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଏବେ ଅଣ୍ଡା କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ତିନୋଟି ଅଣ୍ଡା ନେଇଥିଲି, ସେ ତିନୋଟି ଅଣ୍ଡାକୁ ମୁଁ ସିଝେଇ ଦେଇଥିଲି, ତାପରେ ସେ ଅଣ୍ଡାର ଚୋପା ଛଡ଼େଇ ଦେଇଥିଲି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ସେ ଅଣ୍ଡାକୁ ଏମିତି ଲମ୍ବା ଲମ୍ବା କରି ଦୁଇ ଦୁଇ ଫାଳରେ କାଟି ନେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଅଣ୍ଡାକୁ ଏଠି କାଟିଲା ବେଳେ ଆପଣମାନେ ବିଲକୁଲ ବି ଭାଙ୍ଗିବେ ନାହିଁ। ଆଉ ହଁ, ଆଉ ଯେତେବେଳେ ଚୋପା ଛଡ଼ଉଥିବେ, ସେତେବେଳେ ଆରାମସେ ଛଡ଼େଇବେ, ଯେମିତି ଅଣ୍ଡା ନ ଭାଙ୍ଗେ। ଭାଙ୍ଗିଗଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କର ଅଣ୍ଡା ଚପ୍ଟି ସୁନ୍ଦର ଦେଖାଯିବ ନାହିଁ ଆଖିକୁ। ତ ସେଥିପାଇଁ ଆପଣମାନେ ଭଲ ଭାବରେ ଅଣ୍ଡାର ଚୋପା ଛଡ଼େଇ ନେବେ। ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ସ୍ପୁନ୍ରେ ଯେଉଁ ଗୋଳେଇଥିଲି ଭଲସେ ହେଇନଥିଲା, ସେଥିପାଇଁ ମୁଁ ହାତରେ ମଧ୍ୟ ଗୋଳେଇ ନେଇଛି। ତ ଚାଲନ୍ତୁ, ଆମେ ଏବେ ଏକୁ ଆଳୁ ଚକଟାଟିକୁ ଆମେ ଅଣ୍ଡାରେ ଏମିତି ଦେବା। ଦେଖନ୍ତୁ ସାଙ୍ଗମାନେ, କେମିତି ଅଣ୍ଡାରେ ଆଳୁ ଚକଟାଟି ଦେବା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଥମେ ଉପର ପଟରେ ଏମିତି ଗୋଟେ ଗୋଲା କରି ଛୋଟଟେ ଆମେ ଉପର ପଟରେ ଏମିତି ଦେଇଦେବା। ତାପରେ ଉପର ପଟରେ ଟିକେ ହେଇସାରିଲା ପରେ ଆମେ ତାକୁ ପୁଣି ପଛପଟ ବୁଲେଇ ନେବା। ସାଙ୍ଗମାନେ, ଏଠି ଆପଣମାନେ ଗୋଟେ ସାଇଡ଼୍ରେ ବି ଅଣ୍ଡା ଆଳୁ ଚକଟା ଦେଇପାରିବେ ଅଣ୍ଡାରେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମୋର ଏଠି ଚକଟା ମୋର ଅଧିକ ଥିଲା ଆଉ ମୁଁ ଅଣ୍ଡାର ଚାରିପଟରେ ମଧ୍ୟ ଦେଇଦେଇଛି। ଆଉ ହଁ ସାଙ୍ଗମାନେ, ଅଣ୍ଡାର ଚାରିପଟରେ ଦେଲେ ଆପଣଙ୍କୁ ଆଖିକୁ ସୁନ୍ଦର ଦେଖାଯିବ ଅଣ୍ଡା ଚପଟି, ଆଉ ପାଟିକୁ ମଧ୍ୟ ଅଧିକ ସ୍ୱାଦ ମଧ୍ୟ ଲାଗିବ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ, ନିଶ୍ଚୟ ବୁଝିପାରିବେ। ସାଙ୍ଗମାନେ, ଦେଖନ୍ତୁ, ଏଠି ମୋର ପ୍ରଥମ ଅଣ୍ଡା ଚପଟି ଆଳୁ ଚକଟା ସହିତ ଏମିତି ରେଡ଼ି ହେଇଯାଇଛି। ଚାଲନ୍ତୁ ସାଙ୍ଗମାନେ, ମୁଁ ଆଉ ଗୋଟେ ବି ଏମିତି ଦେଉଛି। ଆପଣମାନେ ଦେଖନ୍ତୁ କେମିତି ଅଣ୍ଡା ଚପରେ ଅଣ୍ଡାରେ ମୁଁ ଆଳୁ ଦେଉଛି। ଆପଣମାନେ ଦେଖନ୍ତୁ, ଏମିତି ହିଁ ଆପଣମାନେ ଦେବେ। ଆଉ ହଁ ସାଙ୍ଗମାନେ, ଆଳୁ ଚକଟାରେ ବିଲକୁଲ ବି ପାଣି ମିଶାଇବେ ନାହିଁ, ନହେଲେ ଆଳୁ ଚକଟାଟି ପାଣି ହେଇଯିବ, ଅଣ୍ଡାରେ ବିଲକୁଲ ବି ଲାଗିବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୋର ଆଳୁ ଚକଟାଟି ପୁରା ଠିକ୍ ହେଇଛି, ତ ସେଥିପାଇଁ ଅଣ୍ଡାରେ ମଧ୍ୟ ଲାଗିଯାଉଛି। ଆପଣମାନେ ଅଣ୍ଡାକୁ ପୁରା କଭର୍ କରି ଆଳୁ ଚକଟାକୁ ଦେବେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଅଧା ବି ଦେଇପାରିବେ। ମୁଁ ଷ୍ଟାର୍ଟିଂରୁ କହିଛି, କିଛି ଅସୁବିଧା ନାହିଁ, ଅଧା ବି ଦେଇପାରିବେ, କାରଣ ଆମକୁ ବେସନରେ ବନେଇଥିବା ବେଟରରେ ବୁଡ଼େଇବା, କିଛି ଅସୁବିଧା ନାହିଁ। ତ ସେଥିପାଇଁ ଆପଣ ଅଧା ବି ଦେଇପାରିବେ, କିନ୍ତୁ ମୁଁ ଏଠି ପୁରା ଦେଇଦେଇଛି, କାରଣ ମୋର ଆଳୁ ଚକଟାଟି ଅଧିକ ହେଇଥିଲା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ସବୁ ଅଣ୍ଡାରେ ଆଳୁ ଚକଟା ଦେଇଦେଇଛି। ଆପଣମାନେ ଦେଖିପାରୁଥିବେ, ଅଣ୍ଡାରେ ଆଳୁ ଚକଟା ଦେଇଦେଇଛି। ଏମିତି ପୁରା ଗୋଟିକିଆ ଅଣ୍ଡା ଭଳି ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଟିକେ ବଡ଼ ଛୋଟ ହେଇଛି ଅଣ୍ଡାର ସାଇଜ୍ ଅନୁଯାୟୀ, କିନ୍ତୁ ମୁଁ ଫୁଲ୍ ଦେଇଛି। ଆମର ଏସବୁ ଗୋଟିକିଆ ଅଣ୍ଡା ଭଳି ଦେଖାଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏହାକୁ ଛାଙ୍କିବା ଷ୍ଟାର୍ଟ କରିନେବା। ତ ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରିଛି। କଡ଼େଇରେ ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ସେ ବ୍ୟାଟରଟିରେ ଏମିତି ଅଣ୍ଡା ଚପକୁ ବୁଡ଼େଇ ଦେଲି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ବେସନଟିରେ ମୁଁ ଅଣ୍ଡା ଚପ ଗୋଳେଇ ଦେଇଛି। କିନ୍ତୁ ଏ ସାଙ୍ଗମାନେ, ଏଠି ମୋର ବେସନରେ ଯେଉଁ ବ୍ୟାଟରଟି ବନେଇଥିଲି, ଲାଗୁଛି ଟିକେ ଅଧିକ ପାଣି ହେଇଯାଇଛି। ହଁ ସାଙ୍ଗମାନେ, ମୋ ବେସନର ବ୍ୟାଟରଟି ଟିକେ ଅଧିକ ପାଣି ହେଇଛି। ତ ସେଥିପାଇଁ ତା'ର ଆଉ ଟିକେ ବ୍ୟାଟର, ଆଉ ଟିକେ ବେସନ ଦେଇ ମୁଁ ତାକୁ ଗୋଳେଇ ନେବି। ସାଙ୍ଗମାନେ, ଦେଖନ୍ତୁ, ଏଠି ମୋର ପ୍ରଥମ ଅଣ୍ଡା ଚପଟି ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ସେକେଣ୍ଡ ୱାନ୍ଟି ଆମେ ବନେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସେକେଣ୍ଡ ୱାନ୍ରେ ଟିକେ ଅଧିକ ବେସନ ସେଥିରେ ଆଡ଼୍ କରିଥିଲି, ବ୍ୟାଟରଟିରେ ଆଡ଼୍ କରିଥିଲି। ସେଥିପାଇଁ ଦେଖନ୍ତୁ, ମୋର ଅଣ୍ଡାରୁ ବେସନ ବିଲକୁଲ ବି ଛାଡ଼ୁନାହିଁ, ଅଣ୍ଡାରେ ସେମିତି ରହିଛି। ଆପଣମାନେ ଦେଖିପାରୁଥିବେ କେତେ ଭଲ ଭାବରେ ଛାଙ୍କି ହେଉଛି, ପୁରା ବେସନ ଲାଗିକି ରହିଛି। ଆଉ ଅଣ୍ଡାଟିକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣମାନେ ଟିକେ ଭାଜିବେ। ସାଙ୍ଗମାନେ, ଏଠି ମୁଁ ଅଣ୍ଡା ଚପ୍ ଗୁଡ଼ା ସବୁ ବନେଇ ନେଇଛି। ତ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଠି ପିଆଜକୁ କେମିତି ସରୁ ସରୁ କରି ଗୋଲ ଗୋଲ କରି କାଟି ନେଇଛି, ଆଉ ଦୁଇଟି କଞ୍ଚା ଲଙ୍କା ରଖିଛି, ଆଉ ଟମାଟୋ କେଚପ୍ ମଧ୍ୟ ସେଥିରେ ରଖିଛି। ଆପଣମାନେ ଦେଖିପାରୁଥିବେ, ଆପଣ ଆଖିକୁ ଯେତିକି ସୁନ୍ଦର ଦେଖାଯାଉଛି, ପାଟିକୁ ମଧ୍ୟ ସେତେ ସୁଆଦିଆ ଲାଗୁଥିଲା। ଆପଣମାନେ ନିଶ୍ଚୟ ଏମିତି ଥରେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ସାଙ୍ଗମାନେ, ମୋ ରେସିପିଟିକୁ ଫୁଲ୍ ଦେଖନ୍ତୁ ଆପଣମାନେ, ବିଲକୁଲ ବି ମିସ୍ କରନ୍ତୁ ନାହିଁ। ଆଉ ହଁ ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ଅଣ୍ଡା ମଧ୍ୟ କାଟି ନେଇଛି, ଗୋଟେ ଅଣ୍ଡା ଚପକୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଭଲ ଟେଷ୍ଟ ମଧ୍ୟ ହେଇଥିଲା। ଆଉ ହଁ ସାଙ୍ଗମାନେ, ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ସାଙ୍ଗମାନେ, ମୁଁ ଏବେ ରହୁଛି। ଧନ୍ୟବାଦ।